ନମସ୍କାର। ଆଜି ବର୍ଷର ଶେଷ ଦିନ, ବର୍ଷ ତମାମ ଅସହନୀୟ ଦୁଃଖ, ଅକଥନୀୟ ଯନ୍ତ୍ରଣା, ଅଭୂତପୂର୍ବ ଦୁର୍ଦ୍ଦଶା ଓ ଆତଙ୍କ ବାଣ୍ଟିଥିବା 2020 ବିଦାୟ ନେଇଯିବ। ମୋ ଭଳି ସମସ୍ତେ ଚାହୁଁଥିବେ କରୋନା ଭଳି ବିଶ୍ୱ ମହାମାରୀ କବଳିତ ଏଭଳି ଏକ ଅଶୁଭ ବର୍ଷ ଆଉ କେବେ ନ ଆସୁ। କିନ୍ତୁ ଏ ବିଦାୟୀ ବର୍ଷ ଆମକୁ ଯେ କେବଳ ଦୁଃଖ ଯନ୍ତ୍ରଣା ଶୋକ ଓ ଆତଙ୍କ ଦେଇଛି ତାହା ନୁହେଁ, ସମଗ୍ର ମାନବ ଜାତିକୁ ଏକ ଅଦୃଶ୍ୟ ଶତ୍ରୁ ବିରୋଧରେ ଲଢ଼ିବା ଶିଖେଇଛି। କେବଳ ଅର୍ଥ, କ୍ଷମତା ଓ ସଫଳତା ପଛରେ ପାଗଳ ଭଳି ଧାଇଁଥିବା ମଣିଷକୁ ଟିକିଏ ପଛକୁ ଅନାଇ ଅନ୍ୟ ସମସ୍ତଙ୍କୁ ଦେଖିବାକୁ ମଧ୍ୟ ବାଧ୍ୟ କରିଛି। ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ, ଗାଁ ସହର ଓ ସମାଜର ଅନ୍ୟ ସହଯାତ୍ରୀମାନଙ୍କୁ ସାଙ୍ଗରେ ନେଇ ବାଟ ଚାଲିବାକୁ ଆହ୍ୱାନ ଦେଇଛି। ପୁଣି ଥରେ ମାନବୀୟ ସମ୍ପର୍କର ପରିଭାଷା ବୁଝାଇ ଦେଇଛି। ମଣିଷକୁ ପୃଥିବୀ, ପ୍ରକୃତି ଓ ପରିବେଶ ମନସ୍କ କରିଛି ଯାବତୀୟ କୋଳାହଳରୁ ଦୂରେଇ ଯାଇ ଜୀବନର ଅସଲ ଆଭିମୁଖ୍ୟ ବୁଝିବା ଲାଗି ଅନ୍ତର୍ମୁଖୀ କରିଛି। ଅନେକଙ୍କୁ ସର୍ଜନଶୀଳ କରିଛି, ସାହିତ୍ୟ ଅନୁରାଗୀଙ୍କୁ ପୁଣି ଥରେ ସାହିତ୍ୟ ଭିତରକୁ ଫେରାଇ ଆଣିଛି ଏହି ବର୍ଷ। କମ୍ପ୍ୟୁଟର, ମୋବାଇଲ, ଟିଭି ଛାଡ଼ି ବହି ମୁହାଁ କରିଛି, ସାଧାରଣ ମଣିଷକୁ ସାହସୀ କରିଛି, ବିପଦ ସହ ଲଢ଼ି ବିଦାୟ ହେବାର ଆତ୍ମବିଶ୍ୱାସ ଭରି ଦେଇଛି, ମଣିଷକୁ ନିଜର ସ୍ୱାର୍ଥର ପରିଧି ଭିତରୁ ବାହାରି ପରୋପକାରର ମହତ୍ତ୍ୱ ମନେ ପକାଇ ଦେଇଛି, ଅନେକଙ୍କ ଭିତରେ ମାନବିକତାର ଉଦ୍ରେକ କରିଛି। ତେଣୁ ସକଳ ଦୁଃଖ, ଯନ୍ତ୍ରଣା, ଭୟ ଓ ଶୋକ ସତ୍ତ୍ୱେ ମଣିଷ ଭିତରେ ସାହସ, ସର୍ଜନଶୀଳତା, ପାରସ୍ପରିକତା, ସମ୍ପର୍କ ଓ ମଣିଷ ପଣିଆ ଫେରାଇ ଆଣିଥିବା ଏ ବିଦାୟ ବର୍ଷକୁ ମୁଁ ସଲାମ କରୁଛି। ନୂଆ ବର୍ଷର ନୂତନ ସୂର୍ଯ୍ୟ, ନୂଆ ଆଶା ଓ ନୂଆ ସୁସ୍ଥ ନେଇ ଆସୁ, ସମସ୍ତଙ୍କ ଭିତରେ ଅପୂରନ୍ତ ଉତ୍ସାହ ଓ ଉଦ୍ଦୀପନା ଭରି ଦେଇ କ୍ଷୁଦା, ବ୍ୟାଧି, ଅସ୍ପୃଶ୍ୟତା, ସାମ୍ପ୍ରଦାୟିକତା ଓ ବୈଷମ୍ୟ ବିହୀନ ନୂଆ ପୃଥିବୀଟିଏ ଗଢ଼ିବା ଲାଗି ଏ ଜାତି ସଂକଳ୍ପ ନିଏ। ନମସ୍କାର। ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।